ଯାଜପୁର ଆସଛନ୍ତି ଯାଜପୁର ଏତେ ଫେମସ୍ କାହିଁକି ଯାଜପୁର ଫେମସ୍ ମା ବିରଜାଙ୍କ ପାଇଁ ନାଇଁ ସିଏ ଆମ ତ ପାଖରେ ବହୁତ ମାନେ ରାଣୀ ମାନେ ଅଛନ୍ତି ମାନେ କେମିତି ନଦୀଙ୍କ ଭିତରେ ରାଣୀ ବୈତରଣୀ ଯାଜପୁରରେ ଠାକୁରାଣୀଙ୍କ ଭିତରେ ରାଣୀ ମା ବିରଜା ଯାଜପୁରରେ ହେଲା ଆଉ ବିଶ୍ୱର ସବୁଠାରୁ ଦାମିକିଆ ଜିନିଷ ଖଣି ଖଣି ଆମ ପାଖରେ ଖଣି ପାଣି ରାଣୀ ତିନିଟି ଯାକ ଆପଣଙ୍କ ପାଖରେ ଆଉ ପବନ ବି କାଳେ ବହୁତ ପବନ ଆମ ତରଫରୁ ଯେତେବେଳେ ପବନ ବହିବ ସେତେବେଳେ ଆଉ ଓଡ଼ିଶାର କୌଣସି ପବନ ବି କାମ କରିବ ଫର ଦ କମିଂ ଟାଇମ୍ କୁହନ୍ତି ଯେ ଯାଜପୁରରେ କାଳେ ବାତ୍ୟା ହୁଏନି ହେଇଛି ନା ନାଇଁ ବାତ୍ୟା ହୁଏନି ପବନ ଆପଣ କେତେବେଳେ ଯାଜପୁର ଯାଆନ୍ତୁ କେମିତି ବାତ୍ୟା ହଉଛି ଦେଖିବେ ଏଇ ଯୋଉ କଥାଟା ଉଠିଛି ଯେ ଯୋଉମାନେ କହନ୍ତି ଯାଜପୁର ପବନ ପବନ ଏଟସେଟ୍ରା କିଛି କଥା ନାହିଁ ଯୋଉମାନେ ଆକ୍ଚୁଆଲି ଯାଜପୁର ଲୋକଙ୍କର ଗୋଟେ କଥା ହଉଛି ଆପଣ ଆମ ସହିତ ଭଲ ହେଲେ ଆମେ ସବୁବେଳେ ଭଲ ଆପଣ ଯେତେବେଳେ ଖରାପ ହେବେ